ଅଧା ରାସ୍ତାରେ ରଥଗୁଡ଼ିକ ରହିଲା ପରେ ଆମେ ପୁରୀ ଲୋକ ଆସିଯାଇଥିଲୁ ମହାପ୍ରଭୁଙ୍କର ରାତିରେ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଅଧ ରାତିରେ କେତେ ଭିଡ଼ ଥିଲା। ଜୟ ଶ୍ରୀ ଜଗନ୍ନାଥ ଫ୍ୟାମିଲି, ମୁଁ ପ୍ରତ୍ୟାଶା, ମୁଁ ଆପଣ ସମସ୍ତଙ୍କୁ ମୋର ଏକ ନ୍ୟୁ ବ୍ଲଗ୍ରେ welcome କରୁଛି। ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତାଙ୍କୁ ମୁଁ ଆଉ କ'ଣ ବି ବର୍ଣ୍ଣନା କରିବି? ସେ ତ ସବୁଠୁ ସୁନ୍ଦର। ବଡ଼ ଠାକୁରଙ୍କର ଏତେ ସୁନ୍ଦର ଦର୍ଶନ ହେଇଥିଲା, ମୋ ମନ ବହୁତ ଖୁସି ହେଇଯାଇଥିଲା। ବଡ଼ ଠାକୁରଙ୍କ ଦର୍ଶନ କରିସାରିକି ଆମେ ବାହାରିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ପୁରୀ ପ୍ରଶାସନ ଓ ସଫେଇ କର୍ମଚାରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ବଡ଼ଦାଣ୍ଡ ସେହି ସମୟରେ ସଫେଇ କରିବାରେ ଲାଗି ପଡ଼ିଥିଲେ। ସାକ୍ଷାତ ଭୁବନେଶ୍ୱରୀ ମା ସୁଭଦ୍ରା, ଆଉ ଆମେ ତାଙ୍କର ବହୁତ ସୁନ୍ଦର ଦର୍ଶନ କରିଥିଲୁ। ମାଆଙ୍କର ସେଇ କରୁଣାର ଆଶୀର୍ବାଦ ଆମମାନଙ୍କ ଉପରେ ସବୁବେଳେ ଥାଉ, ଆଉ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଭକ୍ତମାନଙ୍କୁ ମା ଏମିତି ଆଶୀର୍ବାଦ କରୁଥାନ୍ତୁ, ଏହା ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା। ମାଆଙ୍କ ଦର୍ଶନ କରିସାରିଲା ପରେ ଉତ୍ସାହ ଆହୁରି ବଢ଼ିଯାଇଥିଲା। ଉତ୍ସାହଟି କେଉଁ ଭଳି ଥିଲା, ଆପଣମାନେ ବି ଟିକେ ଦେଖନ୍ତୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ବ୍ୟାକୁଳ ଥାଆନ୍ତି। ଦୂରରୁ ସେ ଚକା ଚକା ଆଖି ମୋତେ ଦେଖାଯାଉଥାଏ। ହୁଏତ ମୋ କ୍ୟାମେରାରେ ମୁଁ ଠିକ୍ସେ କଏଦ କରିପାରୁନଥାଏ ସେହି ଆଖିକୁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥାନ୍ତି ମହାପ୍ରଭୁ। ଏଠି ସମସ୍ତେ କୀର୍ତ୍ତନ କରୁଥାନ୍ତି, କିଏ ନାଚୁଥାଏ, କିଏ ଗୀତ ଗାଉଥାଏ, ଆଉ କେଉଁମାନେ ଖୁସିରେ ପାଗଳ ପ୍ରାୟ ହେଇଯାଉଥାନ୍ତି କେବଳ ସେ ଗୋଟିଏ ଚକା ଆଖିକୁ ଦେଖିକି। ଏତେ ସୁନ୍ଦର ଥିଲା ସେ ଚକା ଆଖି, ଆପଣମାନେ ଟିକେ ଦେଖନ୍ତୁ। ଆସନ୍ତାକାଲି ମହାପ୍ରଭୁଙ୍କର ରଥ ଟଣାଯିବ। ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆପଣ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।